ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଉଠି କାମକୁ ଯିବା ପାଇଁ ବାହାରିଲି। କାହିଁକିନା ସାଙ୍ଗମାନେ, ମୋ ଜୀବନରେ ତ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ଖାଲି କାମକୁ ହିଁ ଯାଏ। ଆଉ ଆଜି ବି ସେମିତି ସକାଳୁ ସକାଳୁ ଉଠି କାମକୁ ଗଲି। ଆଉ କାମରେ ଦେଖିଲା ବେଳକୁ ଯେ ଆଜି କରେଣ୍ଟ ନାହିଁ। କରେଣ୍ଟ କୁଆଡ଼େ ଗଲା? ତାପରେ ମୁଁ ବାହାରିକି ଦେଖିଲା ବେଳକୁ ଯେ ଏଇଠି କରେଣ୍ଟଟାକୁ କାଟି ଦେଇଛନ୍ତି। ଆଉ ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି କ'ଣ ପାଇଁ ନା ଚାର୍ଜିଂ କରିବା ପାଇଁ କରେଣ୍ଟଟାକୁ କାଟିକି ଚାର୍ଜ ବସାଇବା ପାଇଁ ସିଷ୍ଟମ୍ ବନା ହେଉଛି ଏଇଠି। ତାପରେ ମୁଁ ମୋ ଭାଇକି ପଚାରିଲି ମୁଁ କ'ଣ କରିବି। ସିଏ ମୋତେ କହିଲା ଛାତ ଉପରକୁ ଚାଲିଯା, ସେଇଠି ରୋଷେଇ କରିବୁ। ଆଉ ଆଳୁ ଆଉ ପୋଇନାଳି ଆଉ ବାଇଗଣକୁ ତାକୁ କାଟି ଦେଇକି ଘାଣ୍ଟ କରିଦେବୁ। ସେଥିପାଇଁ ମୁଁ ଉଠିକି ଘାଣ୍ଟ କରିବା ପାଇଁ ଲାଗି ପଡ଼ିନି। ତାପରେ ମୋର ଭାଇ ଦାନ୍ତ ଘଷିବା ପାଇଁ କହିଲା, ଆଉ ସିଏ ମୋର ଭାଇ ଦାନ୍ତ ଘଷିବା ଦେଖିକି ମୋ ଦାନ୍ତ ଘଷିବା ସରିଗଲା। ଆଉ ତାପରେ ସାଙ୍ଗମାନେ ଆମେ ଦାନ୍ତ ଘଷି ସାରିଲା ପରେ ଭାତ ଖାଇବା ପାଇଁ ଉପରକୁ ପଳେଇ ଆସିଲେ। ଆଉ ମୋର ଭାଇ ସିଏ କ'ଣ କଲା ନା ଭାତ ବାଢ଼ିଲା, ଆଉ ମୁଁ ତରକାରୀ ବାଢ଼ିଲି। ଆଉ ତରକାରୀ ବାଢ଼ି ସାରିଲା ପରେ ଭାତ ଖାଇବା ପାଇଁ ବସି ପଡ଼ିଲେ। ବସିକି ଏଇନା ଭାତ ଖାଇବା। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଚେଷ୍ଟା କରିବା ଏମିତି ଭଲ ଭଲ ଭିଡ଼ିଓ ଗୋଟେ ଆଣିବାକୁ। ଆଉ ଆପଣମାନଙ୍କୁ ବି ମନୋରଞ୍ଜନ ବି କରିପାରିବା ଆମ ବ୍ଲଗ୍ ଦ୍ୱାରା, ସେଇ ଚେଷ୍ଟା ପ୍ରୟାସ ଚାଲିଛି। ଆଉ ଫ୍ରେଣ୍ଡସ୍, ଲାଇକ୍ କରିଦେବେ ଫ୍ରେଣ୍ଡସ୍, କାହିଁକିନା ସାଙ୍ଗମାନେ ଲାଇକ୍ କରିଦେବେ ଯଦି ମୁଁ ଏମିତି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ସବୁ ନେଇକି ଆସିବି।